ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପିଲାଦିନୁ ମହାକାଶ ଏବଂ ମହାକାଶ ସହିତ ଜଡ଼ିତ ଅନନ୍ତ ରହସ୍ୟରେ ରୁଚି ରହିଛି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ବ୍ରହ୍ମାଣ୍ଡରେ ଏମିତି ଅନେକ ଜିନିଷ ରହିଛି ଯାହା ଅତ୍ୟନ୍ତ ରହସ୍ୟମୟ। ଏହା କେବେ ତିଆରି ହୋଇଥିଲା ଏବଂ କେତେ ଦିନ ପର୍ଯ୍ୟନ୍ତ ଯେ ରହିବ, ତାହା ଆମ କଳ୍ପନାର ସମ୍ପୂର୍ଣ୍ଣ ବାହାରେ। ବର୍ତ୍ତମାନ ସୁଦ୍ଧା ଆମେ ମାତ୍ର 5% ବିଷୟରେ ହିଁ ଜାଣିଛନ୍ତି। ଆହୁରି 95 ଭାଗ ଆମକୁ ଅଜଣା। ଅନେକ ଜିନିଷ ରହିଛି ଯାହା ବ୍ରହ୍ମାଣ୍ଡକୁ ରକ୍ଷା କରିବାକୁ ଚାହୁଁଥିବା ସମୟରେ ଅନେକ ଜିନିଷ ଏମିତି ବି ରହିଛି ଯାହା ବ୍ରହ୍ମାଣ୍ଡକୁ ନଷ୍ଟ କରିବାରେ ଲାଗିଛନ୍ତି। ତାହା ମଧ୍ୟରୁ ବ୍ଲାକ୍ ହୋଲ୍ ହେଉଛି ଗୋଟିଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଏବଂ ଆପଣ ଦେଖୁଛନ୍ତି ରହସ୍ୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆମେ ଯିବା ସିଧା ବ୍ଲାକ୍ ହୋଲ୍ ଭିତରକୁ। ଏବଂ ମୁଁ ପୁରା ସିଓର ଯେ ଆପଣ ଯଦି ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଆପଣ ଉତ୍ତର ଆପେ ଆପେ ପାଇଯିବେ। ନ୍ୟୁକ୍ଲିୟର ଫ୍ୟୁଜନ୍ ଦ୍ୱାରା ସମସ୍ତ ତାରା ସନ୍ତୁଳିତ ହୋଇଥାନ୍ତି, କାରଣ ଏଥିରେ ଚାରୋଟି ହାଇଡ୍ରୋଜେନ୍ ଅଣୁ ଗୋଟିଏ ହିଲିୟମ୍ ଅଣୁ ପ୍ରସ୍ତୁତ କରିଥାଏ ଏବଂ ତାହା ସହିତ ଆସିଥାଏ କିଛି ଏନର୍ଜି, ଯାହା ତାର ଆଲୋକ ଏବଂ ଉତ୍ତାପ ଆକାରରେ ବାହାରକୁ ପ୍ରକାଶିତ ହୋଇଥାଏ। କିନ୍ତୁ ଅସୁବିଧା ତ ସେତେବେଳେ ଆସେ, ଯେତେବେଳେ ତାରାର ଇନ୍ଧନ, ଯିଏକି ହାଇଡ୍ରୋଜେନ୍, ସରି ସରି ଆସେ ଏବଂ ଏହି ଇନ୍ଧନ ଅଭାବରୁ ଧୀରେ ଧୀରେ ତାରା ଥଣ୍ଡା ହେବାକୁ ଲାଗେ। ଏହି ସ୍ଥିତିରେ ତାରାରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥାଏ, ଯାହାକୁ ଆମେ ସୁପରନୋଭା ବୋଲି ମଧ୍ୟ କୁହାଯାଏ। ଏହି ବିସ୍ଫୋରଣ ଏତେ ଷ୍ଟ୍ରଙ୍ଗ ହେଇଥାଏ ଯେ ଏହାର ପ୍ରଭାବ ଆଉ ଗୋଟେ ଗ୍ୟାଲେକ୍ସିରେ ମଧ୍ୟ ଇଲେକ୍ଟ୍ରୋମାଗ୍ନେଟିକ୍ ରାଡିଏସନ୍ ଆକାରରେ ଅନୁଭବ ହୁଏ। ଏହି ବିସ୍ଫୋରଣ ପରେ ଆମ ସୂର୍ଯ୍ୟଠାରୁ ଅନେକ ଗୁଣା ବଡ଼ ତାରାମାନେ ନ୍ୟୁଟ୍ରନ୍ ଷ୍ଟାରରେ ପରିଣତ ହୋଇଥାନ୍ତି ଏବଂ ଏହି ନ୍ୟୁଟ୍ରନ୍ ଷ୍ଟାର ମଧ୍ୟ ଇନ୍ଧନ ବା ତା ଭିତରେ ଥିବା ହାଇଡ୍ରୋଜେନ୍ ଅଭାବରୁ ଧୀରେ ଧୀରେ ଆହୁରି ମାତ୍ରାରେ ସଂକୁଚିତ ହେବାକୁ ଲାଗେ। ଏହା ଏତେ ମାତ୍ରାରେ ସଂକୁଚିତ ହୋଇଯାଏ ଯେ ଏଥିରୁ ସ୍ପେସ୍ ଆଣ୍ଡ ଟାଇମ୍ ଅଲଗା ଅଲଗା ହୋଇଯାଇଥାଏ। ଏହାକୁ ବୈଜ୍ଞାନିକମାନଙ୍କ ଦ୍ୱାରା ସିଙ୍ଗୁଲାରିଟି ବୋଲି କୁହାଯାଇଛି। ଏଠାରେ ଫିଜିକ୍ସର ସମସ୍ତ ରୁଲ୍ ଫେଲ୍ ମାରିଥାଏ। ସେଥିଯୋଗୁଁ ଆଜି ବି ଆମ ସମସ୍ତଙ୍କ ପାଇଁ ଏହା ରହସ୍ୟ ହୋଇ ରହିଯାଇଛି। ଏହାର ମାଧ୍ୟାକର୍ଷଣ ଶକ୍ତି ଏତେ ମାତ୍ରାରେ ଅଧିକ ହୋଇଯାଏ ଯେ ଏହା ପାଖରେ ଥିବା ସମସ୍ତ ଗ୍ରହ, ଉଲ୍କାପିଣ୍ଡ, ଛୋଟ ଛୋଟ ତାରା, ଇଭିନ୍ if ଆଲୋକକୁ ମଧ୍ୟ ଏହା ନିଜ ଭିତରେ ବିଲୀନ କରିଦେଇଥାଏ ଏବଂ ଆଲୋକ ଏଥିରୁ ପ୍ରତିଫଳିତ ନ ହେଉଥିବାରୁ ଏହା ଆମକୁ କଳା ଦେଖାଯାଏ। ସବୁ ଗ୍ରହ ଏବଂ ମହାକାଶରେ ଥିବା ବିଭିନ୍ନ ପ୍ରକାରର ଗ୍ୟାସ୍ ଏହା ଭିତରେ ଲୀନ ହେବା ପୂର୍ବରୁ ଅତି କ୍ଷିପ୍ର ବେଗରେ ବ୍ଲାକ୍ ହୋଲ୍କୁ ପରିକ୍ରମା କରିଥାନ୍ତି। ସେଥିପାଇଁ ଏମାନଙ୍କର ଟେମ୍ପରେଚର ଅତି ମାତ୍ରାରେ ବଢ଼ିଯାଏ, ଯାହାକି ଆଲୋକର ଏକ ବଳୟ ଭଳି ଦେଖାଯାଏ ଏହା ଚାରିପଟେ ଏବଂ ଇଭେଣ୍ଟ ହରାଇଜନ୍ ବୋଲି ୟାକୁ ବୈଜ୍ଞାନିକମାନେ କହିଛନ୍ତି। ଆମ ବୈଜ୍ଞାନିକମାନଙ୍କର କଠିନ ପରିଶ୍ରମ ଯୋଗୁଁ ଆମ ପୃଥିବୀଠାରୁ 500 ମିଲିୟନ ଟ୍ରିଲିୟନ କିଲୋମିଟର ଦୂରରେ ଥିବା ମେସିୟର 87 ଗ୍ୟାଲେକ୍ସିର ଏକ ସୁପର ମାସିଭ୍ ଆକ୍ଟିଭ ବ୍ଲାକ୍ ହୋଲ୍ର ଫଟୋ ଆଠଟି ଟେଲିସ୍କୋପ୍ ଦ୍ୱାରା ଉଠାଇ ଯାଇପାରିଛି। ହଁ ଫ୍ରେଣ୍ଡସ୍, ଆପଣ ନିଜକୁ ବହୁତ ଲକି ମନେ କରିବା ଉଚିତ, କାରଣ ଯେଉଁ ଜିନିଷର ଅନେକ ବିଶିଷ୍ଟ ବୈଜ୍ଞାନିକମାନେ କେବଳ ଥିଓରିଜ୍ ଦେଇଥିଲେ, ତାହାକୁ ଆପଣ ଆଜି ନିଜ ଆଖି ସାମ୍ନାରେ ଦେଖିପାରୁଛନ୍ତି। ତ ଆଜି ପାଇଁକା ଭିଡ଼ିଓ ଏତିକି ଥିଲା। ତ ଏଇ ଭିଡ଼ିଓ ଏଣ୍ଡ କରିବା ଆଗରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ thanks କହିବାକୁ ଚାହିଁବି, ଯେଉଁମାନେ ବି ମୋତେ ସ୍କ୍ରିପ୍ଟ ଲେଖିବାରେ ବହୁତ ହେଲ୍ପ କରିଥିଲେ ଏବଂ ମୋତେ କଣ୍ଟାକ୍ଟ କରିଥିଲେ ମୋର ପର୍ସନାଲ ଇମେଲ୍ ଆଇଡ଼ିରେ। ଖାସ୍ କରି ମୁଁ ଦୁଇଟା ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ସେମାନେ ହେଉଛନ୍ତି ଭାସ୍କର ଚନ୍ଦ୍ର ବେହେରା ଏବଂ ଅଭିଜିତ ବିଶ୍ୱାଳ। ତ ଆପଣମାନେ ବି ମୋତେ ଆପଣଙ୍କ ଆଇଡ଼ିଆଜ୍ ସେୟାର କରିପାରିବେ, ଆଇଦର ମୋତେ ଇମେଲ୍ କରିକି ଅର୍ କମେଣ୍ଟ କରନ୍ତୁ। ମୋର ଇମେଲ୍ ଆଇଡି ଡିସ୍କ୍ରିପସନ୍ ବକ୍ସରେ ଆପଣ ପାଇଯିବେ। ତ ଆଜି ଭିଡ଼ିଓରେ ଏତିକି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ରହସ୍ୟ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ଆମେ ଆଗକୁ ବି ନେଇକରି ଆସିବୁ। Stay curious, bye, peace.